କିଛି ଶୁଣିବିନି ନାଇଁ କିଛି ଦେଖ ସେଠି ଓଡ଼ି ଦେବେ ଦେଖ ଓହୋ କିଛି ଶୁଣିବିନି ଆରେ ମୋ ଖୋଲିବିନି ସେ ୱାଡ ଯା ଖୋଲ ଦେଖିଲ ଯା ଭାଙ୍ଗି ଦବ ଯାଅ ରାତି 9টাରୁ ଘର ଭିତରେ କବାଡ଼ି କିଣି ପଶିଛୁ ଓ ଏଇ ଟଙ୍କା ତାହେଲେ ଆଜି ରାତିର ଗରାଖ ନାଇଁ ଖାଲି ଆଜି ରାତିର ଗରାଖ ନୁହଁ ସବୁ ରାତିର ଗରାଖ ସେ ଏ ଚୁପ କରବେ ସହରରେ କ'ଣ ଆଉ କୋଉଠି ଅଣ୍ଡିରା ନାହିଁ ହରାତାନା ଖାତାରେ ଲେଖି ଦେଇଛୁ ସେଥିପାଇଁ ସେ ଟଙ୍କା ଦେଇ ସାରିଛନ୍ତି ଏ ଫେରେଇ ଦେ ତା ଟଙ୍କା ମୁଁ ଫେରେଇ ପାରିବିନି ତମେ ଫେରେଇ ଦିଅ ମୋର ଓଡ଼ିଶାରୁ ବିହାର ଯାଇ ବେପାର ଲମ୍ବିଛି କେତେବେଳେ କୋଉ ନେତା ମନ୍ତ୍ରୀ କି ଖୁସି କରିବାକୁ ପଡ଼ିବ ତ